କେମିତି ହେବ ଛାତ୍ର କେତେବେଳେ ବସିବ କେତେବେଳେ ଖାଲି ବସିକି ଯାଇପାରିବନି ହବ କି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଖକୁ ଆସିଲେ କରୁଛନ୍ତି ନା ନାଇଁ ଛୁଆମାନେ କୋଉଠି ବସିଲେ କରୁଛନ୍ତି ନା ତେଣୁକରି ଗୋଟେ ଦୁଇଟି ଜିନିଷ ମୁଁ କହିବି ପ୍ରଥମ କଥା ତ ମୁଁ ବିଓ ମହୋଦୟଙ୍କୁ ଆମର ବିଓ ସାର୍ଙ୍କୁ ହଁ ମୁଁ ଆକ୍ଚୁଆଲି କଥା ହେଉଥିଲି ମୁଁ କହିଲି ଆଜ୍ଞା ये जिते प्रकार शिक्षक सब आसिले शिक्षक शिक्षयित्री सब आसिले मत बहुत गोटे ट्यूशन हवा पड़ो कि जिते प्रकार अच्छा कौ